ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜି ମୁଁ ବନେଇଛି କାର୍ତ୍ତିକ ମାସ ସ୍ପେସିଆଲ ମସଲା ଡାଲମା, ଯେଉଁଟାକି କାର୍ତ୍ତିକ ମାସରେ ସବୁ ଓଡ଼ିଆଙ୍କ ଘରେ ବନେ, ସେଟା ବି ବିନା ପିଆଜ ରସୁଣର। ତ ଚାଲନ୍ତୁ ଏହାର ରେସିପି ଦେଖି ନେବା। ଏଥିପାଇଁ ମୁଁ ନେଇଛି କଞ୍ଚା ପପିତା, ଖମ୍ବ ଆଳୁ, ଗୁଆଁର ସେମି, କଞ୍ଚା କଦଳୀ ଆଉ ବୋଇତାଳୁ। ସବୁ ପରିବାକୁ ମୁଁ ସେମ୍ ସାଇଜରେ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ତାପରେ ମୁଁ ନେଇଛି ଗୋଟେ କଢ଼େଇ, ତାହିଁରେ ମୁଁ 1.5 କପ୍ ମୁଗ ଡାଲି ନେଇଛି। ସେଟାକୁ ବିନା ତେଲରେ ଏମିତି ହିଁ ଡ୍ରାଏ ରୋଷ୍ଟ କରିବି ମୁଁ। ୟାକୁ ଟିକେ ହାଲକା କଲର୍ ବ୍ରାଉନ୍ ହେଇଗଲେ ୟାକୁ ମୁଁ କାଢ଼ି ପାଣିରେ ଭଲକରି ଧୋଇ ନେବି। ତାପରେ ସେହି କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ କରିନେବ, ଏଥିରେ ମୁଁ ଆଡ଼୍ କରିବି ମୁଗ ଡାଲିକୁ। ଉପରୁ ଏ ଫେଣ ଫେଣ ଉପରେ ପାଣିକୁ ମୁଁ ଏମିତି ଉପରୁ ଉପରୁ ହିଁ କାଢ଼ି ନେବି। ଦେଖନ୍ତୁ, ଡାଲି ପାଣି ଆମର ବଢ଼ିଆ ସେ ଫୁଟୁଛି। ଏଥିରେ ମୁଁ ଆଡ଼୍ କରିବି ପପିତା, ଖମ୍ବ ଆଳୁ ଆଉ ଗୁଆଁର ସେମିକୁ। ଏ ସବଜିକୁ ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ୟାକୁ ଫାଷ୍ଟରେ ହିଁ ଆଡ଼୍ କରିଦେବି। ଏଥିରେ ମୁଁ ଟିକେ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଭଲେଇକି ଘାଣ୍ଟିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ପରିବା ବଢ଼ିଆ ସେ ଫୁଟୁଛି। ଏଥିରେ ମୁଁ ବାକି ସବୁ ପରିବାକୁ ଆଡ଼୍ କରିଦେବି। କଞ୍ଚା କଦଳୀ ଆଉ ବୋଇତାଳୁକୁ ମୁଁ ଏଥିରେ ମିଶେଇ ନେବି। ତାପରେ ୟାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ଏଥିଲାଗି ମୁଁ ଗୋଟେ ମସଲା ପ୍ରିପେୟାର କରିବି, ଯେଉଁଥିପାଇଁ ମୁଁ ନେଇଛି ଜିରା, ଧନିଆ ଆଉ ପାନମଧୁରୀ। ଡାଲଚିନିକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି, ଖଣ୍ଡ କରିଦେଇଛି। ଆଉ ଏଥିରେ ମୁଁ ନେଇଛି ଇଲାଇଚି, ଲବଙ୍ଗ ଆଉ ଜାଇଫଳ। ଏହାକୁ ବି ମୁଁ ଏମିତି ଡ୍ରାଏ ରୋଷ୍ଟ କରିନେବି। ଏଥିରେ ତେଜପତ୍ତା ମୁଁ 2ରୁ 3 ତେଜପତ୍ତା ଆଡ଼୍ କରିଛି। ଏସବୁକୁ ମୁଁ ଭଲସେ ବଢ଼ିଆ ସେ ରୋଷ୍ଟ କରିଦେବି ଆଉ ମିକ୍ସି ଜାର୍ରେ ଭଲସେ ଏହାକୁ ଗୋଟେ ପାଉଡର ବନେଇ ନେବି। ଏ ଦେଖନ୍ତୁ, ଆମର ମସଲା ରେଡି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିବି କିଛି ଗୋଲମରିଚ ପାଉଡର ଆଉ କଶ୍ମୀରୀ ଲାଲ ମିର୍ଚ ପାଉଡର। ସବୁକୁ ବଢ଼ିଆ ସେ ମିଶେଇ ଦେବା। ଆମର ଡାଲମା ପାଇଁ ମସଲା ରେଡି ହେଇଯାଇଛି। ଚାଲନ୍ତୁ ଦେଖିବା ଏବେ ଡାଲମା। ଦେଖନ୍ତୁ, ଡାଲମା ରେଡି ହେଇଛି କି ନାହିଁ। ବଢ଼ିଆ ସେ 10 ମିନିଟ୍ ଫୁଟିଲା ପରେ ଡାଲମା ଏକଦମ ହିଁ ରେଡି ହେଇଯାଇଛି। ଦେଖନ୍ତୁ, ଡାଲି ପରିବା ସବୁ ବଢ଼ିଆ ସେ ସିଝି ଯାଇଛି। ଏଥିରେ ଆମେ ବଢ଼ିଆ ଗୋଟେ ଛୁଙ୍କ ଲଗାଇବା। ଏଥିପାଇଁ ମୁଁ ତେଲରେ ସୋରିଷ ଆଉ ଜିରାକୁ ଆଡ଼୍ କରିଛି। 3ଟା ତେଜପତ୍ତା ନେଇଛି ଆଉ 5ରୁ 6 ଶୁଖିଲା ଲାଲ ମରିଚ ନେଇଛି। ଟିକେ ଭଲସେ ଭାଜି ହେଲା ପରେ ଏଥିରେ ମୁଁ କଶ୍ମୀରୀ ଲାଲ ମିର୍ଚ ଛୋଟ ଚାମଚଟେ ଆଡ଼୍ କରିଛି। ଏ ଛୁଙ୍କକୁ ଡାଲମାରେ ଉପରେ ଢାଳି ନେବା। ଆଉ ଯେଉଁ ମସଲା ରେଡି କରିଥିଲେ ଆମେ, ସେ ମସଲାରୁ ମୁଁ 2 ଚାମଚ ଏଥିରେ ଆଡ଼୍ କରିଛି। କୋରା ନଡ଼ିଆକୁ ମୁଁ କୋରି ଦେଇକି ତା ଉପରେ ଆଡ଼୍ କରିଦେବି। ଭଲସେ ମିଶେଇକିରି ୟାକୁ ମୁଁ 2 ମିନିଟ୍ ତକ ଏମିତି ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଇଏ ଦେଖିବେ, ଆମର ମସଲା ଡାଲମା ବିନା ପିଆଜ ରସୁଣର ଏକଦମ ହେଇକି ରେଡି ହେଇଯାଇଛି। ୟାକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଡାଲମା ବହୁତ ହି ବଢ଼ିଆ ଲାଗେ ଆଉ ପ୍ରାୟ ସବୁ ଓଡ଼ିଆଙ୍କ ଘରେ ବନେ। ତ ତ କେମିତି ଲାଗିଲା ମୋର ଆଜି ଏ ରେସିପି, ମୋତେ କମେଣ୍ଟ କରି ନିଶ୍ଚୟ ବତେଇବେ। ଧନ୍ୟବାଦ।